ପାଦ ଫାଟିଲେ ଘରେ କେଉଁ ସମସ୍ୟା ଦେଖା ଦେଇଥାଏ? ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଉପାୟ ବିଷୟରେ କୁହାଯାଇଛି, ଯାହାକୁ ପାଳନ କରିଲେ ବ୍ୟକ୍ତି ଜୀବନରେ ସୁଖ, ସମୃଦ୍ଧି ଓ ଧନର ଆଗମନ ହୋଇଥାଏ। ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ବିଷୟରେ। 1। ଯଦି କୌଣସି ବ୍ୟକ୍ତିଙ୍କର ଶନି ଦଶା ପଡ଼ିଛି, ତେବେ କାଉକୁ ଖାଇବା ଦିଅନ୍ତୁ ଓ ଘୋଡ଼ା ନାଳକୁ ଆଙ୍ଗୁଠିରେ ପିନ୍ଧିଲେ ମଙ୍ଗଳ ହୋଇଥାଏ। 2। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଜାତୀୟ ଗଛ ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ମାଟି ସୁରେଇର ପାଣି ରଖି ଘରର ଉତ୍ତର ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। 3। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରିଲେ ମନବାଞ୍ଛା ପୂର୍ଣ୍ଣ ହୋଇଥାଏ। ପୁରୁଷ ବା ସ୍ତ୍ରୀ ହୁଅନ୍ତୁ, କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। 4। ପ୍ରତିଦିନ ସକାଳେ ନିମ୍ବ ପତ୍ର ଖାଇଲେ ମୁହଁର ଦାଗ ଦୂର ହୋଇଥାଏ ଓ ତେଜ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗଳାସ ପାଣି ପିଇଲେ ମଙ୍ଗଳ ହୋଇଥାଏ। 5। ପିତୃ ମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ଦିନର ଅଧିକାଂଶ ସମୟ ନୀରବ ରହିଲେ ଭଲ ହୋଇଥାଏ। 6। ଭୂମି ଉପରେ ଆସନ ପକାଇ ବସିକି ଖାଇଲେ ଭଲ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଥିଲେ ମୟୂର ପର ବିବାହ ଆଲବମରେ ରଖିଲେ ତାହା ଦୂର ହୁଏ। 7। ଗାଧୁଆ ଘରେ କେବେ ବି ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ନାରୀମାନେ ସିନ୍ଦୁର ପିନ୍ଧିବା ସମୟରେ କଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। 8। ସନ୍ଧ୍ୟା ସମୟରେ ପଢ଼ିବା, ଖାଇବା, ଶୋଇବା ଉଚିତ ନୁହେଁ। ସକାଳୁ ଉଠିବା ପରେ ନିଜ ମୁଖ ଆଇନାରେ ଦେଖନ୍ତୁ ନାହିଁ। ଠାକୁର ଦର୍ଶନ ପରେ ଦେଖିବା ଶୁଭ ହୋଇଥାଏ। 9। ଯଦି ପୁରୁଷଙ୍କ ଡାହାଣ ହାତ ପାପୁଲି ଓ ମହିଳାଙ୍କ ବାମ ହାତ ପାପୁଲି କୁଣ୍ଡାଇ ହୁଏ, ତେବେ ଧନ ପ୍ରାପ୍ତି ହେବାର ସଂକେତ ହୋଇଥାଏ। 10। ଦୋକାନ ଘରର ମୁଖ୍ୟଦ୍ୱାର ଉପରେ ନାଲି ରଙ୍ଗରେ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ। ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନୁହେଁ ଓ ଗ୍ରହଣ ପରେ ଗାଧୋଇବା ଉଚିତ। 11। ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ। ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସଂକେତ ହୋଇଥାଏ। ତେଣୁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। 12। ନାରୀଙ୍କର ପାଦ ଫାଟିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଶୁକ୍ର ଗ୍ରହ କମଜୋର ହେବ ସହ ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନରେ ଅନେକ ସମସ୍ୟା ଦେଖାଦିଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀ କୃଷ୍ଣ।